ओटाउन अभिनेत्री अंकिता फिल्म हो बा म्यूजिक वीडियो एबे सबु थरे से पाउचंती चांस शूटिंग रो किछ टाइम बाहर करी शेयर करथिले आमो सहित अनेक कथा। कोठी अछु तू केमिति अछु मने रखिछु ना भूली जाइछु खोजुछि तते मु आरे प्रिया तुई तो मोरा छोटो दुनिया स्वीट एंड क्यूट रियलिटी शो रु लाइमलाइट को आसी पाइले बिग ब्रेक से हेउछंती ओ टाउन रो स्टाइलिश नायिका अंकिता मो सुरीला शायरी तो मो हृदय डायरी मो प्रेम मीठा मीठारू निज अभिनय क्यारियर आरंभ करथिले से एही समर सीजन रे निजको किपरि कुल कुल रखिबे से ने किछि टिप्स देछंती तेबे अंकिता कोन कोहंती आसन सुनबा स्वप्न लागे चुना चुना बल करे स्वप्न लागे चुना चुना बल करे स्वप्न लागे चुना चुना बल करे स्वप्न लागे चुना चुना ଏତେ ପାଉଛନ୍ତି ଟିକେ ଖରାରୁ ବଞ୍ଚିକି ରହନ୍ତୁ ବିକଜ୍ କାହିଁକିନା ଆମେ ନିଜ କାମ ତ ଛାଡ଼ିକି ରହିପାରିବନି ଯଦି ଦରକାର ବଡ଼େ କାମ ଅଛି ଖରାରେ ଯିବା ପାଇଁକି ତ ସେଇଟା କେବେ ବି ଆମେ ବନ୍ଦ କରିପାରିବାନି କାମକୁ ବଟ୍ ଯେତେ ଦୂର ପସିବଲ୍ ଆମେ ଆଭଏଡ୍ କରିବା ଆଣ୍ଡ ବେସିକାଲି ସନସ୍କ୍ରିନ୍ ୟୁଜ୍ କରିବା ଯେବେ ବି ଆମେ ଯିବା ଯଦି ଆମେ ଚାହୁଁଥିବା ଆମ ସ୍କିନ୍ ଟ୍ୟାନ୍ ନ ହଉ ସନସ୍କ୍ରିନ୍ ହଉ ଆଣ୍ଡ ଯେଉଁ କହନ୍ତି କି ବେଶୀ ଆର୍ଟିଫିସିଆଲ୍ ଜିନିଷ ଉପରେ ନିଜ ସ୍କିନ୍ କେୟାର୍କୁ ଡିପେଣ୍ଡ ନ କରିକି ଯେତେ ନ୍ୟାଚୁରାଲ ହବ ସେ ତା ଉପରେ ଡିପେଣ୍ଡ କରିବ ଏହି ସମର ସିଜନରେ କିପରି ନିଜର ଯତ୍ନ ନେବେ କିପରି ଘରୋଇ ଉପଚାର କରିବେ ଏସବୁ ବିଷୟରେ ଆମ ସହିତ ଅନେକ କଥା ସେୟାର କରିଥିଲେ ବେସିକାଲି ଫୁଡ଼ ଇନଟେକ୍ଟା ଆମେ ଭଲ ନେବା ବେଶୀ ମସଲା ମସଲି ନ ଖାଇକି ଆମେ ଯେତେ ହେବ ୱାଟର୍ ଇନଟେକ୍ ଆଉ ଯେମିତି ଅଲଗା ହେଲା କୋକୋନଟ୍ ୱାଟର୍ ହଉ କି ଅଲଗା ଯାହା ବି ହେଲା ଜୁସ୍ ହଉ ସେଇଟା ଆମେ ଯେତେ ପିଇବା ମୁଁ ତ ସେୟା କରେ ବେସିକାଲି ଆଣ୍ଡ ଆମେ ସୁଟ୍କୁ ତ ଆଭଏଡ଼ କରିପାରିବାନି ସେଇଟା ଆମ କାମ ମାନେ ଆମ ଜବ୍ ସେଇଟା ତ ଘରରେ ମିଡ୍ ଅଫ୍ ଦ ସନ୍ରେ ଆମକୁ ସୁଟ୍ କରିବାର ଅଛି ବଟ୍ ନିଜ ସ୍କିନ୍ କେୟାର୍ ୱାଟର୍ ଇନଟେକ୍ ବହୁତ ରହିବାର ଅଛି ରିସେଣ୍ଟଲି ଅଙ୍କିତାଙ୍କ ରିଲିଜ୍ ହୋଇଛି ଭିଡିଓ ଆଲବମ୍ ଯେଉଁଥିରେ ଅଙ୍କିତାଙ୍କ ଯୋଡ଼ି ଜମିଥିଲା ଜୟଙ୍କ ସହିତ ମୋ ଆଖିରା